ଗାଁରେ 30 ପରିବାର ଅଛନ୍ତି ଆଉ 30 ଜଣ ପରିବାର ଯେଉଁମାନେ ଅଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବରେ ଜୁଆଙ୍ଗ ସମ୍ପ୍ରଦାୟର ଆଉ ଏମାନେ ଜୁଆଙ୍ଗ ଭାଷାରେ କଥା ହଉଛନ୍ତି। ତମେ କୋଉ ଭାଷାରେ ଜୁଆଙ୍ଗ ଭାଷାରେ କଥା ହଉଛ ତ? ଜୁଆଙ୍ଗ ଭାଷାରେ। ଜୁଆଙ୍ଗ ଭାଷାରେ ମୁଁ ଖାଇ ସାରିଛି ତାକୁ କଣ କହୁଛନ୍ତି? କୋଉ କହୁଛ ଖାଇ ସାରିଛି ତାକୁ? ହଁ କଣ କହୁଛ? ମୁଇଁ ଆଜି ନାଇଁ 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 ଆମର କଥାରେ ଏମିତି କହିବୁ। ଆଚ୍ଛା ତମେ ସେମିତି କହୁଛ? ମୁଁ ଯଦି ପଚାରିବି କେମିତି ଅଛ ତମେ ତମ ଜୁଆଙ୍ଗ ଭାଷାରେ କଣ କହୁଛ? ଆମ ଜୁଆଙ୍ଗ ଭାଷାରେ ଜୁଆଙ୍ଗ ଭାଷାରେ ତମେ କେମିତି ଅଛ? ଆମେ ଯେତେବେଳେ କାହାକୁ ଭେଟି ଥାଉ ଆମେ ପଚାରୁ କେମିତି ଅଛନ୍ତି ତାଙ୍କୁ ସେମାନେ କହନ୍ତି ଡିଓମା ମାସିକ ନାରୀ ମାସିକ ନାରୀ। ଆଚ୍ଛା ଦିଦି ଏ ଗାଁରେ କେତେ ବର୍ଷ ହେଲା ତମେ ଅଛ? ଏ ଗାଁରେ କେତେ ବର୍ଷ ହେଲା ଅଛ? କହିପାରିବନି। ତମେ ଜନ୍ମ ହେଇଛ ଗାଁରେ? ନାଇଁ ଆମେ ଜନ୍ମ ନାହିଁ, ଆମେ ବାହାହେଇକି ଆସିଛୁ ନା ଜନ୍ମ ହେଇଛୁ। ଆଚ୍ଛା ବାହାହେଇକି ଆସିଛ, ଆଉ ତମେ ବି ଦିଦି ବାହାହେଇକି ଆସିଛ? ବାହାହେଇକି ଆସିଛ। କେତେ ବର୍ଷ ହେଲା? ବଢେ ବର୍ଷ ମାନେ ବହୁତ ବର୍ଷ ନାଇଁ। ଗାଁରେ ଏ ଗାଁରେ ସବୁ ସୁବିଧା ଅଛି? ଅସୁବିଧା ଅଛି ସବୁ। କଣ କଣ ସୁବିଧା ଅଛି? କଣ କଣ ଅସୁବିଧା? ପାଣି ଅସୁବିଧା, ରାସ୍ତା ବି ଅସୁବିଧା, ସିଆଡେ ମେଡିକାଲ ଫେଡିକାଲ ଯିବାକୁ ବି ଅସୁବିଧା, ଗାଡି ନାହିଁ କିଛି ନାହିଁ। ମୁଁ ଯେତେବେଳେ ଆସୁଥିଲି ଦେଖିଲି ପୁରା ରାସ୍ତା ଜଙ୍ଗଲ ଆଉ ଚାରିଆଡେ ହାତୀ ଗୁହ ପଡିଛି। ଚାରିଆଡେ ତ ହାତୀ ଆସେ ଗାଁ ଭିତରକୁ? ଆସୁଛି ଗାଁକୁ ଭିତରକୁ ପଶୁଛି। ଏଠି ତ କେତେ ଦିନ ହେଲାନି ଆମେ କୁଆଡେ ବି ଯାଇପାରୁନି ହାତୀ ଭୟରେ। ଆଚ୍ଛା ଆଟ ବାଟ ରଜ ପହଞ୍ଚିଲାନି, ଆଟ ବାଟ ବି ଯାଇପାରୁନି କୁଆଡେ ରଜ ପାଇଁ। କଣ ଛୁଆ କଣ କିଣିବୁ କଣ ନାହିଁ ବୋଲି କୁଆଡେ ବି ଯାଇପାରୁନି। ଯାଇପାରୁନ କଣ ପାଇଁ? ହାତୀ ଭୟରେ ଯିବ ଗାଁ ଭିତରକୁ। ହାତୀ ଆସୁଛି? ଆସୁଛନ୍ତି ଗାଁ ଭିତରକୁ। ଲାଷ୍ଟ ମାନେ ଶେଷରେ କେବେ ହାତୀ ଦେଖିଥିଲ? କେତେ ତାରିଖ ଦେଖିଥିଲ ମନେ ଅଛି? ଜଙ୍ଗଲ ଜାଗାରେ କୁଆଡେ ଯାଇକରି ଯିବୁ? ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।